ଆଜ୍ଞା ନମସ୍କାର, ମୁଁ ହଉଛି ନିଶା ମହାରଣା। ଫୋକସ ଚ୍ୟାନେଲର ସୁଧାଂଶୁକୁ ମୁଁ ଡାଇରେକ୍ଟ କହିବା ପାଇଁ ଚାହିଁବି, ଡାଇରେକ୍ଟ ଇଣ୍ଡିକେଟ୍ କରିବା ପାଇଁ ଚାହିଁବି ଯେ ମୋର ଲିଗାଲ ଆଡଭୋକେଟ୍ ଯିଏ ଅଛନ୍ତି ସୁମନ୍ତ ସ୍ୱାଇଁଙ୍କୁ ସେ କହିଛନ୍ତି ଯେ ନାଳୁଆ ବୋଲିକି। ଆଜ୍ଞା ମୁଁ କହିବା ପାଇଁ ଚାହିଁବି ସୁଧାଂଶୁକୁ ଯେ ଦମ୍ ଥିଲା ମତେ ସାମ୍ନା କଲୁନୁ, ମିଛରେ ମୋ ପରିବାରକୁ ନେଇକି ପ୍ରଚାର ପ୍ରସାର କଲୁ, ମୋ ପରିବାର ନାଁରେ ପଇସା କମେଇଲୁ। ଯଦି ତୋର ଏତେ ପଇସା କମେଇବାର ଇଚ୍ଛା ଅଛି ତୋ ପରିବାର ନାଁରେ, ତୋ ମା ଭଉଣୀ ନାଁରେ ପଇସା କମା। ତତେ ଡାଇରେକ୍ଟ କହୁଛି ସୁଧାଂଶୁ ବଡ଼ୁଆ, ତୋ ଚ୍ୟାନେଲର ମୁଁ ଯେତିକି ପତା ଲଗେଇଛି ଖତା ଖତିଆର ନାହିଁ। ଆଉ ବାକି ରହିଲା, ତୁ ବହୁତ ଥର ଯାଇକି ଜେଲରେ ଚକି ପେଶିକି ଆସିଛୁ ଦୂତିଚାନ୍ଦ କେସ୍ରେ, ଆଉ ତୁ ଅନ୍ୟମାନଙ୍କୁ କଣ ମାନେ ଅନ୍ୟମାନଙ୍କ ନାଁରେ କଣ କହିବୁ? ଆଉ ଏଇ କଥା ବି ମନେ ରଖିଥା ତୁ ସୁଧାଂଶୁ, ଯୋଉ ଝିଅମାନଙ୍କୁ ମୁଁ କହିବା ପାଇଁ ଚାହିଁବି ପାୟଲକୁ, ତୁ ଟଙ୍କା ଦେଇକି ମୋ ନାଁରେ ଯୋଉ ଗୁଡାକ କାର୍ଯ୍ୟ ମୋ ଆଡଭୋକେଟକୁ ଯୋଉ କହିଛୁ ଯେ ସେ ଗୋଟେ ନାଳୁଆ ବୋଲିକି ତାର ପ୍ରୁଫ, ତୁ ଆଡଭୋକେଟ ଆମର ଭଗବାନ ବୋଲି ସମାନ, ସେତିକି ତୋର କମନ ସେନ୍ସ ଥିବା ଦରକାର। ବାକି ରହିଲା ଆଡଭୋକେଟ କଣ ବୋଲିକି ତୁ ହାଇକୋର୍ଟକୁ ଯା, ତାପରେ ସେମାନେ ଦେଖେଇ ଦେବେ ଯେ ସେମାନଙ୍କର ପାୱାର କଣ ବୋଲିକି। ତୁ କହିଦେଇକି ମାଇକ କୁତି ହେଇକି ତୁ ଯଦି ଘର କୋଣରେ ବସିକି ରହିବୁ କୋସ ନ୍ୟୁଜ ବାଲା। ଆଉ ଗୋଟେ କଥା ମନେ ରଖିଥା ସୁଧାଂଶୁ, ମୁଁ ତୋ ନାଁରେ ମାନହାନି କେସ୍ କରୁଛି, ଲାଗିବା ପୂର୍ବରୁ ତା ଲାଙ୍ଗୁଡରେ 10 ଥର ଭାବିବା ଦରକାର ଯେ ନିଶା କଣ ବୋଲିକି, ନିଶା ଜିନିଷଟା କଣ। ଆଉ ମୁଁ ଏଇ ଟାଇପ୍ର ହଉଛି ବାଘୁଣୀ, ମୁଁ ମରିଯିବି ପଛକେ କିନ୍ତୁ ନୋଇବିନି କୋଉଠି। ଆଉ ତତେ ଯଦି ମୁଁ ହାଇକୋର୍ଟ ଦୁଆରକୁ ନ ଟାଣିଛି ତାହେଲେ ମୋ ନାଁ ବି ନିଶା ନୁହେଁ, ତତେ ମୁଁ ହାଇକୋର୍ଟ ଦୁଆରକୁ ଟାଣି ଟାଣିକି ନେବି। ତୁ ଯେମିତି ୟା ପୂର୍ବରୁ ଦୂତିଚାନ୍ଦ କେସ୍ରେ ଯାଇଥିଲୁ ସେମିତି ମୁଁ ତୋର ପର୍ଦ୍ଦାଫାସ କରିବି। ଆଉ ତୁ କେତେ ବଡ଼ ମିଛୁଆ, ଆଉ କେତେ ଝିଅ ପିଲାଙ୍କୁ ପଇସା ଦେଇକି ମୋ ଏଗନେଷ୍ଟରେ ଏଇ ଯୋଉ